ଆମେ ବର୍ତ୍ତମାନ ଅଛୁ ଠିକ ଲାଲକିଲ୍ଲାର ସାମ୍ନାରେ। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଜୈନ ମନ୍ଦିର ରହିଛି ଏବଂ ଇଏ ହେଉଛି ସେହି ରାସ୍ତା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାସ୍ତାରେ ହିଁ ଆସିବେ। ଏହି ରାସ୍ତାରେ ହିଁ ଯେଉଁ ଭିଭିଆଇପି ମାନେ ରହିଛନ୍ତି ଏବଂ ଲାଲକିଲ୍ଲାର ଏଇ ଯେଉଁ 77ତମ ସ୍ୱାଧୀନତା ଦିବସର ଯେଉଁମାନେ ମୁକ ସାକ୍ଷୀ ହେବେ ସେ ସମସ୍ତ ଯେଉଁ ରହିଛନ୍ତି ସାଧାରଣ ଲୋକ ଭିଭିଆଇପି ସମସ୍ତେ ଏହି ରାସ୍ତାରେ ହିଁ ଆସିବେ ଏବଂ ଇଏ ହେଉଛି ମେନ୍ ଗେଟ୍। କ୍ୟାମେରା ପର୍ସନ ଆଦିତ୍ୟକୁ କହିବି ତାର ଟିକେ ଝଲକ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ସେହି ଗେଟ୍ ଯେଉଁ ଗେଟ୍ରେ ଭିଭିଆଇପି ମାନଙ୍କର ଏଣ୍ଟ୍ରି ହେବ ଏବଂ ଆପଣ ଦେଖିପାରୁଥିବେ ଯେଉଁ ଫେସ୍ ରେକଗ୍ନାଇଜେସ୍ କ୍ୟାମେରା ମଧ୍ୟ ଲାଗିଛି, ଯେଉଁ CCTV ଗୁଡ଼ିକ ଲାଗିଛି, ଯେଉଁ କ୍ୟାମେରା ଗୁଡ଼ିକ ଲାଗିଛି, ସେମାନେ ସିଧାସଳଖ ଫେସ୍ ରିଡିଂ କରିବେ। ଯେଉଁମାନଙ୍କର ପାସେସ୍ ମଧ୍ୟ ମିଳିଛି ସେମାନଙ୍କର ତା ସହିତ ମ୍ୟାଚ୍ କରୁଛି କି ନାହିଁ ଏବଂ ଯେଉଁମାନେ ବି ଭିତରକୁ ଯିବେ ସେ ସମସ୍ତଙ୍କର ଗୋଟେ ପ୍ରକାର ରେକର୍ଡ ରଖାଯିବ ଏବଂ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ଆୟୋଜନ ମଧ୍ୟ କରାଯାଇଛି ଯେମିତିକି 1800 ଏମିତି ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଇଏ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। ଆପଣ ଭାଇବ୍ରାଣ୍ଟ ଗ୍ରାମଗୁଡ଼ିକର ସରପଞ୍ଚ କଥା କୁହନ୍ତୁ, PM କିଷାନର ସମ୍ମାନନିଧି ଯୋଜନାର ହିତାଧିକାରୀ କଥା କୁହନ୍ତୁ, କୌଶଳ ବିକାଶ ଯୋଜନାର ହିତାଧିକାରୀ କଥା କୁହନ୍ତୁ, କିମ୍ବା ଭିଷ୍ଟା ପ୍ରକଳ୍ପର ଶ୍ରମିକମାନଙ୍କ କଥା କୁହନ୍ତୁ, ହର୍ ଘର୍ ଜଲ୍ ଯୋଜନାର ଶ୍ରମିକମାନଙ୍କ କଥା କୁହନ୍ତୁ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କ କଥା କୁହନ୍ତୁ, ନର୍ସ ମତ୍ସ୍ୟଜୀବୀ ଛାତ୍ରଛାତ୍ରୀମାନଙ୍କ କଥା କୁହନ୍ତୁ। ଗତକାଲି ଆମେ ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ୍ର ଝଲକ ମଧ୍ୟ ଦେଖିଥିଲେ। ଓଡ଼ିଶାରୁ ମଧ୍ୟ କିଛି ଆସିଛନ୍ତି ଚାଷୀ ଯେଉଁମାନେ ମଧ୍ୟ ଗତକାଲି ଏ କାର୍ଯ୍ୟକ୍ରମରେ ସାମିଲ ହେବେ। 2014 ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କର ଯେତେ ଥର ସ୍ୱାଧୀନତା ଦିବସରେ ଅଭିଭାଷଣ ରହିଛି ସବୁ ବର୍ଷ କେଉଁଠି ନା କେଉଁଠି ଅନେକ କିଛି ଯୋଜନାର ଅନେକ କିଛି କଥାର ସେ ଏଇଠୁ ପରିକଳ୍ପନା କରିଥାନ୍ତି ଏବଂ ମେସେଜ୍ ମଧ୍ୟ ଦେଶବାସୀଙ୍କୁ ଦେଇଥାନ୍ତି। ଆସନ୍ତାକାଲି ଅମୃତ କାଳ ସେଲିବ୍ରେସନ ହେବାକୁ ଯାଉଛି। ଅମୃତ କାଳରେ କ'ଣ ଅମୃତ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର ତାର ଗୋଟେ ଝଲକ ମଧ୍ୟ ପ୍ରଧାନମନ୍ତ୍ରୀ ଏଠୁ ଦେଖେଇ ପାରନ୍ତି ବା ଦେଇ ମେସେଜ୍ ମଧ୍ୟ ଦେଇପାରନ୍ତି। ଅପେକ୍ଷା ରହିବ ଆସନ୍ତାକାଲି କି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ। ବର୍ତ୍ତମାନ ଲାଲକିଲ୍ଲା ସାମ୍ନାରେ ରହିଛି, ଆପଣ ସିକ୍ୟୁରିଟି ଫୋର୍ସେସ୍ ମାନଙ୍କୁ ମଧ୍ୟ ଦେଖୁଥିବେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ଏଠି ମଧ୍ୟ ଡଗ୍ ସ୍କ୍ୱାଡ୍ ମାନେ ଆସି ପହଞ୍ଚିବେ, ସବୁ ଜିନିଷକୁ ତନ୍ନତନ୍ନ କରିକି ଯାଞ୍ଚ କରାଯିବ ଯେମିତି କୌଣସି ଯେଉଁ ରହିଛି ଆସବାବପତ୍ର ବା କୌଣସି ଗାଡ଼ି କିମ୍ବା କୌଣସି ଲୋକକୁ ଏଠୁ ପରମିସନ୍ ମିଳିବ ନାହିଁ। 4 ସମୟରେ CCTV ଫୁଟେଜ୍ ମଧ୍ୟ CCTV ମଧ୍ୟ ଅନେକ ଜାଗାରେ ଖଞ୍ଜା ଯାଇଛି, ଡ୍ରୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମଡର୍ଣ୍ଣ ଟେକ୍ନୋଲୋଜିଠୁ ନେଇକି ସୀମାର ଯେଉଁ ଅଫିସ ସଶସ୍ତ୍ର ସୀମା ବଳର ଫୋର୍ସ ମାନଙ୍କ କଥା କୁହନ୍ତୁ, ସମସ୍ତେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଲାଲକିଲ୍ଲା ସାମ୍ନାରୁ କ୍ୟାମେରା ପର୍ସନ ଆଦିତ୍ୟ ଗଗନ ଅର୍ଗସ ନ୍ୟୁଜ୍।